ପୁରୁଷ ଓ ନାରୀର ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ସେମାନେ ସନ୍ତାନ ପ୍ରାପ୍ତି ଲାଗି ପ୍ରୟାସୀ ହୋଇଥାନ୍ତି। ଏଥିପାଇଁ ପତି ପତ୍ନୀ ଶାରୀରିକ ସମ୍ପର୍କ ରଖିଥାନ୍ତି। ଏହା ଆନନ୍ଦ ପାଇଁ ଉଦ୍ଦିଷ୍ଟ ହୋଇଥିଲେ ବି ପୁତ୍ର କିମ୍ବା କନ୍ୟା ସନ୍ତାନ ପ୍ରାପ୍ତିକୁ ନେଇ ଦମ୍ପତିଙ୍କ ଭିତରେ ଉତ୍ସୁକତା ଥାଏ। ନବ ଦମ୍ପତି ବିବାହିତା ଗର୍ଭବତୀ ହେବା ପାଇଁ କେତେ ସମୟ ନିଅନ୍ତି ବା କେତେ ଥର ଶାରୀରିକ ସମ୍ପର୍କ ରଖିବା ନିହାତି ଆବଶ୍ୟକ ତାକୁ ନେଇ ନିକଟରେ ଇଂଲଣ୍ଡରେ ଏକ ଗବେଷଣା କରାଯାଇଥିଲା। ଆନ୍ତର୍ଜାତୀୟ ପତ୍ରିକା ମିରରରେ ପ୍ରକାଶିତ ଏ ସମ୍ପର୍କିତ ରିପୋର୍ଟରେ ଜଣାଯାଏ ଯେ ହାରାହାରି 78 ଥର ସମ୍ପର୍କ ରଖିବା ପରେ ହିଁ ମହିଳା ଗର୍ଭବତୀ ହୋଇଥାନ୍ତି। ଏହା କେତେ ସତ୍ୟ କିମ୍ବା କେତେ ଅସତ୍ୟ ତାହା ଆଜି ଆମେ ଜାଣିବା। ଏହି ଗବେଷଣା ସମୟରେ 5% ପତି ପତ୍ନୀ ସ୍ୱୀକାର କରିଛନ୍ତି ସେମାନେ ମାସିକ ଥରେ ଶାରୀରିକ ସମ୍ପର୍କ ରକ୍ଷା କରି ମଧ୍ୟ ଏଥିରେ ସଫଳ ହୋଇଛନ୍ତି। ଆଉ କେତେକ ଆକଳନ ଅନୁଯାୟୀ ମାସକ ଭିତରେ 13 ଥର ଏଭଳି ସମ୍ପର୍କ ରଖିଲେ ହିଁ ପତ୍ନୀ ଗର୍ଭବତୀ ହୋଇଛନ୍ତି। 43% ମହିଳା ସ୍ୱୀକାର କରିଛନ୍ତି ଯେ ସେମାନେ ଯେତେ ଥର ସମ୍ପର୍କ କରିଲେ ମଧ୍ୟ ମାନସିକ ଚାପ ଥିବା ଯୋଗୁଁ ଗର୍ଭବତୀ ହୋଇପାରିନାହାନ୍ତି। ଗର୍ଭବତୀ ହେବା ପାଇଁ ମାନସିକ ଶାନ୍ତି ନିହାତି ଆବଶ୍ୟକ ବୋଲି ସେମାନେ ଦର୍ଶାଉଛନ୍ତି। ଏଥିରେ 50% ଦମ୍ପତି ସ୍ୱୀକାର କରିଛନ୍ତି ଯେ ସେମାନେ ସାଧାରଣ ଭାବେ ସମ୍ପର୍କ ରଖିବା ପରେ ହିଁ ପତ୍ନୀ ଗର୍ଭବତୀ ହୋଇଥାନ୍ତି। ଆଶା କରେ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ ଆପଣଙ୍କର